ମାଘରେ ନାହିଁ ଶୀତ, ରାଜଧାନୀରେ 32 ଡିଗ୍ରୀ ଟପିଲା ପାରଦ। ଉତ୍ତର ଓଡ଼ିଶାରେ ଶୀତର ପ୍ରକୋପ ଅନୁଭୂତ ହେଉଥିବା ବେଳେ ଓଡ଼ିଶାରେ ଶୀତ ଅନୁଭୂତ ହେଉନାହିଁ। ମାଘ ମାସରେ ବି ରାଜ୍ୟରେ ଶୀତ ନାହିଁ। କିଛିଦିନ ହେବ ପାହାନ୍ତିଆରେ ସାମାନ୍ୟ ଶୀତ ଅନୁଭୂତ ହେଉଥିବା ବେଳେ ସକାଳୁ ସକାଳୁ କୁହୁଡ଼ି ଲାଗି ରହୁଛି। ଅନ୍ୟପଟେ ଦିନରେ ଗରମ ଅନୁଭୂତ ହେଉଛି। ଶୀତ ସରି ନଥିବା ବେଳେ ରାଜ୍ୟର ଦିନ ତାପମାତ୍ରାରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଉଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁସାରେ ଆଜି ରାଜ୍ୟର 7ଟି ସ୍ଥାନରେ ଦିନ ତାପମାତ୍ରା 32 ଡିଗ୍ରୀ ଉପରେ ରହିଛି। ସେହିଭଳି 2ଟି ସ୍ଥାନରେ ପାରଦ 33 ଡିଗ୍ରୀ ଛୁଇଁଛି। ସମ୍ବଲପୁରରେ ପାରଦ 32.2 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ବୌଦ୍ଧରେ 33 ଡିଗ୍ରୀ, ଭୁବନେଶ୍ୱରରେ 32.8 ଡିଗ୍ରୀ, ଝାରସୁଗୁଡ଼ାରେ 32.8 ଡିଗ୍ରୀ, ଅନୁଗୁଳରେ 32.7 ଡିଗ୍ରୀ, ଭଦ୍ରକରେ 32.5 ଡିଗ୍ରୀ, ସୋନପୁରରେ 32.3 ଡିଗ୍ରୀ ରହିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ରାଜ୍ୟର ତାପମାତ୍ରାରେ ସେହିଭଳି ବିଶେଷ ପରିବର୍ତ୍ତନ ହେବ ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ସହ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯିବ ନେଇ ପୂର୍ବାନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ।